ଜାଗା ମିଶନରେ ହୋଇଥିବା ଅବହେଳା ଓ ଅନିୟମିତତା ତଥା ବସ୍ତି ବାସିନ୍ଦାଙ୍କୁ ନକଲି ପଟ୍ଟା ବଣ୍ଟନ କରାଯାଇଥିବା ଅଭିଯୋଗ କରି ଆଜି ଓଡ଼ିଶା ରାଜ୍ୟ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ଜାଗା ମିଶନରେ ସରକାର ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ଦେବ ବୋଲି କହିଥିଲେ ଏବଂ ଦେଇଥିଲେ ମଧ୍ୟ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ହିତାଧିକାରୀଙ୍କୁ ଭୂମି ପ୍ରମାଣପତ୍ର ମିଳିବା ପରେ ତାର ଘରଟିକୁ ବିଏମ୍ସି ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। ତେବେ ଏଭଳି ଘଟଣା ଭୁବନେଶ୍ୱର ସ୍ଥିତ ୟୁନିଟ୍ 4ରେ ଦେଖିବାକୁ ମିଳିଥିଲା। ତେବେ ସରକାର ଦେଇଥିବା ଭୂମି ପ୍ରମାଣପତ୍ରର କୌଣସି ଭ୍ୟାଲୁ ରହିନଥିଲା। ବର୍ତ୍ତମାନ ସମୟରେ ବସ୍ତି ବାସିନ୍ଦାଙ୍କ ପ୍ରତି ହୋଇଥିବା ଏହି ଅନ୍ୟାୟକୁ ବିରୋଧ କରି ବିଏମ୍ସିର ମେୟର, କମିଶନର ଓ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ଏଫଆଇଆର୍ ଦେବାକୁ ଆଗେଇ ଆସିଛି ଆଜି ଓଡ଼ିଶା ରାଜ୍ୟ ବିଜେପି କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ୱାଇ ମିଡ଼ିଆ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ବିଜେଡି ସରକାର, ତୁମ ଦମୁଆ ନୀତି ଆଉ ବସ୍ତିବାସୀ କେମିତି ଚଳିବ ନା? ଆରେ ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ। ଆରେ ବିଜେଡି ମୁଖପାତ୍ର କମିଶନର କୁଲାଙ୍ଗେ ଗିରଫଦାରୀ ଆମର ଦାବି। ଏମାନେ ସର୍ଭେ କରୁଛନ୍ତି। ସର୍ଭେ ନାଁରେ ଭୁଲ କାଗଜପତ୍ର ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଦେଇକି ଭୋଟ ପାଇବା ପାଇଁ ବସ୍ତି ବାସିନ୍ଦାଙ୍କୁ ଭୁଲ କାଗଜପତ୍ର ଯୋଗାଉଛନ୍ତି। ଏଥର ବସ୍ତି ବାସିନ୍ଦା ଭାବିଥିଲେ, ଯାହା ହଉ ଆମ ଦୁଃଖ ଦୂର ହବ। ସର୍ଭେ ହେଲାଣି, ଡ୍ରୋନ୍ ସର୍ଭେ ହେଲାଣି, ଫିଜିକାଲି ସର୍ଭେ ହେଲାଣି, ଆମେ ପଟା ପାଇବୁ ଏବଂ ଘୋଷଣା ମଧ୍ୟ କଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିଜ ହାତରେ ବସ୍ତି ବାସିନ୍ଦାଙ୍କୁ ଡାକି ପଟା ଭଳି ଏକ କାଗଜ ବାଣ୍ଟିଲେ। 3 ଦିନ ପରେ ଜଣାପଡ଼ିଲା, ଏ ପଟା ନୁହେଁ, ଫଲ୍ସ କାଗଜ ବା ନକଲି ପଟା। ଯୋଉଭଳି ଭାବରେ ଜମି ବା ବସ୍ତି ମାନଙ୍କରେ ଜମି ଦଲାଲ ମାନେ ଡୁପ୍ଲିକେଟ କାଗଜ ଦେଇ ବସ୍ତି ବାସିନ୍ଦାଙ୍କୁ ଠକିଥାନ୍ତି, ସେଇଭଳି ଭାବରେ ରାଜ୍ୟ ସରକାର ଆଜି ସେ କାମ କରିଛି ଏବଂ ଆକୁ ସାହାଯ୍ୟ କରିଛନ୍ତି ବିଏମସି କମିଶନର, ଯେ ନିଜେ ଆଜି ବିଜୁ ଜନତା ଦଳର ମୁଖପାତ୍ର ସାଜିଛନ୍ତି। ନକଲି ପଟା ଦେଇଛନ୍ତି, ନକଲି କାଗଜ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଭୂତେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି ଏବଂ ତା ପ୍ରତିବଦଳରେ କହିଛନ୍ତି, ଆପଣ ଏ କାଗଜରେ ବ୍ୟାଙ୍କରେ ଲୋନ୍ ପାଇପାରିବେ, ଆପ୍ରୁଭାଲ ପାଇପାରିବେ, ହାଉସିଂ ଆପ୍ରୁଭାଲ ପାଇପାରିବେ। କିନ୍ତୁ ଦୁଃଖର କଥା, 2 ଦିନ ପରେ ଯେତେବେଳେ ସେମାନେ ବ୍ୟାଙ୍କକୁ ଯାଇଛନ୍ତି, ବ୍ୟାଙ୍କ ଠାରୁ ମଧ୍ୟ ନିରାଶ ହେଇଛନ୍ତି ଏବଂ ଯେତେବେଳେ ଆପ୍ରୁଭାଲ କଥା ଉଠୁଛି, ଆପ୍ରୁଭାଲ କଥା ନିଜେ ବିଏମସି ଘୋଷଣା କରିଛି, 20 ଫୁଟ ରୋଡ ନଥିଲେ ଆପ୍ରୁଭାଲ ହୁଏ ନାହିଁ। କିସମ ଯଦି ଘରବାରି ନଥାଏ, ତାହେଲେ ଆପ୍ରୁଭାଲ ହୁଏ ନାହିଁ। ଏମାନେ କିଭଳି ଭାବରେ କିସମ ଗୋଚର ଦେଇଛନ୍ତି ସେ କାଗଜରେ ଏବଂ କହୁଛନ୍ତି ନା ଆମେ ତାକୁ ଆପ୍ରୁଭାଲ କରନ୍ତୁ। କିସମ ଗୋଚର ଦେଇଛନ୍ତି ଏବଂ କହୁଛନ୍ତି ବ୍ୟାଙ୍କରୁ ଲୋନ୍ ଆଣନ୍ତୁ। ତେଣୁ ଦୁର୍ଭାଗ୍ୟର ବିଷୟ, ଏ ଶତାବ୍ଦୀର ସବୁଠାରୁ ବିଶ୍ୱାସଘାତ କାମ କରିଛନ୍ତି ବିଏମସି କମିଶନର ଏବଂ ବିଏମସି ମେୟର ଏବଂ ତାକୁ ସାହାଯ୍ୟ କରିଛନ୍ତି ରାଜ୍ୟର ଯିଏ ମୁଖ୍ୟ, ସେ ନିଜ ହାତରେ ପଟା ବାଣ୍ଟିଛନ୍ତି। ତେଣୁ ଆମେ ଆଜି।